ଗାଡ଼ି ତ ଷ୍ଟାର୍ଟ କରିପାରୁନି, ଘରୁ ବି କାଢ଼ି ପାରୁନି। ଡାଲା ଅଟୋରେ କାଢ଼ିବି, ଡାଲା ଟଲି ରିକ୍ସାରେ କାଢ଼ିବି, ଧୂପକାଠି ଲଗେଇବି, ଗାଡ଼ି ଆଣିକି ଓଲା ଅଫିସ୍ ଜାଗାରେ ଜାଳିବି ଆଣିକି। ଆଜ୍ଞା, ଓଲା କିଣିକି ମୁଁ ବଡ଼ ଓଲା ହିଁ ହେଇଯାଇଛି। ମୁଁ ବଡ଼ ଭୁଲ କରିଛି ଯେ ମୁଁ ଓଲା ଗାଡ଼ି ହିଁ ବାଛିଛି। ମୋ ନାଁ ସୁବୀର କୁମାର ପାଣ୍ଡେ। ଆଜ୍ଞା, ଅଭିଯୋଗ ମୋର ହେଉଛି ମୁଁ 10 ଦିନ ପୂର୍ବରୁ ଓଲା S1 Pro ଯାହାର ମୂଲ୍ୟ 143,000 ଟଙ୍କା ଗାଡ଼ିର ମୂଲ୍ୟ, ମୁଁ ବହୁତ ସ୍ୱପ୍ନ ଦେଖିଲି, ମାନେ ଗାଡ଼ିରେ ତେଲ 200 ଟଙ୍କା ପଡ଼ିବା ଅପେକ୍ଷା ଓଲା ଗାଡ଼ି କିଣିଦେଲେ ମୁଁ ଆରାମସେ ବିନା ତେଲରେ ଯିବା ଆସିବା କରିବି। ତାକୁ ଭାବିକି ମୁଁ ଓଲା ବୁକିଂ କଲି। ଓଲା କାଲି ମୁଁ ଫାଇନାଲ ଗାଡ଼ି ସୋରୁମ୍ ନେଲି। କାଲି ଗାଡ଼ି ନେଇକି ରାତିରେ ଚାର୍ଜ ବସାଇଲି, ସକାଳୁ ଗାଡ଼ି ଷ୍ଟାର୍ଟ ହେଉନି। ଆଜ୍ଞା ଆଜ୍ଞା, ଓଲା କିଣିକି ମୁଁ ବଡ଼ ଓଲା ହିଁ ହେଇଯାଇଛି। ମୁଁ ବଡ଼ ଭୁଲ କରିଛି ଯେ ମୁଁ ଓଲା ଗାଡ଼ି ହିଁ ବାଛିଛି। ଆଜ୍ଞା, ମୁଁ ତାକୁ ବହୁତ ତାକୁ ଅଫ୍ ଅନ୍ କଲି, ତାଙ୍କର ଟୋଲ୍ ଫ୍ରି ନମ୍ବର କଲ୍ କରି, ତାପରେ ଜଣେ ତାଙ୍କର ଅଫିସରୁ ଜଣେ କଲ୍ କଲି, ସେମାନେ ମୋତେ ଗୋଟେ ଭିଡ଼ିଓ ପଠାଇଲେ, ଆପଣ ଡିକି ଖୋଲନ୍ତୁ, ଡିକିରେ ଗୋଟେ ସୁଇଚ୍ ଅଛି, ସେ ସୁଇଚ୍ଟାକୁ ଗୋଟେ ପ୍ଲଗ୍ଟା ଖୋଲିଲା ପରେ ତାପରେ ଆପଣ ଇନ୍ସେଟ୍ ହେଇଯିବ। ତାକୁ ବି କଲି, କିନ୍ତୁ ଆଉ ଗୋଟେ ଜିନିଷ ଓଲାରେ ବହୁତ ଗୋଟେ ଚୋରି କରିବା ପାଇଁ ବହୁତ ସହଜ ଉପାୟ ଅଛି, ଗୋଟେ ଡିକିଟା ଲୋକମାନେ ସହଜରେ ଖୋଲିଦେବେ, ଗୋଟେ ପେଚକସ୍ ନେଲେ ଡିକିଟା ଖୋଲି ହେଇଯିବ। ଯଦି ଗାଡ଼ିର 1.5 ଲକ୍ଷ ଟଙ୍କା ଗାଡ଼ି ଏତେ ଫିଚର୍ସ ଦେଇଛି, ଲୋକ ଚୋରି କରିବା ପାଇଁ ବହୁତ ସୁବିଧା ହାତରେ ବି ଗୋଟେ ଦେଇଛି। ଆଜ୍ଞା, ସେଠି ମୁଁ ସକାଳ 6ରୁ ସମସ୍ତଙ୍କୁ କଲ୍ କଲି, ସେମାନେ ରେସ୍ପଣ୍ଡ କଲେ, 9:30 ପରେ କଲ୍ ରେସ୍ପଣ୍ଡ କଲେ, ତାପରେ ମୁଁ ତାଙ୍କୁ ଆସିକି ଅଭିଯୋଗ କଲି, 10:30 ପରେ ଅଭିଯୋଗ କଲି, ସେମାନେ କହନ୍ତି ଆଜ୍ଞା ଆମେ କିଛି କରିପାରିବୁନି, ଆପଣ ଟୋଲ୍ ଫ୍ରି ନମ୍ବର କଲ୍ କରନ୍ତୁ। ମୋ ସାମ୍ନାରେ କଲ୍ କଲେ, ମୁଁ କଲ୍ କଲି 1.5 ଘଣ୍ଟା ଉଠାଇଲେନି, ମୋ ସାମ୍ନାରେ କଲ୍ କଲି ତାଙ୍କ ଫୋନ୍ ବି ଟୋଲ୍ ଫ୍ରି ନମ୍ବର ଉଠାଇଲେନି। ମୁଁ କହିଲି ଆଜ୍ଞା, ଯଦି ଆପଣ ଟୋଲ୍ ଫ୍ରି ନମ୍ବର ଦେଇଛନ୍ତି, ନମ୍ବରଟା ଉଠାଉନାହାନ୍ତି, ସେ ନମ୍ବରଟା କାହା ପାଇଁ ତାହେଲେ ଅଛି? ଯଦି ସେ ନମ୍ବର କଲ୍ ଉଠାଇବେନି, ଗୋଟେ ଗ୍ରାହକ ଗୋଡ଼ା ଗାଡ଼ି କିଣିକି ଯଦି ସେ ଅଭିଯୋଗ ସେ ଦେଇପାରିବେନି, ସେ ଟୋଲ୍ ଫ୍ରି ନମ୍ବର କ'ଣ ପାଇଁ? ମୁଁ କିଣିଥିଲି ରବିଟି ଛକ ପାଖରେ ଯେଉଁ ସୋଲା ସୋରୁମ୍ଟା ଅଛି ସେଇଠୁ କିଣିଥିଲି। ଆଜ୍ଞା, କିଛି ନାହିଁ, ଗାଡ଼ି କିଣିଲା ବେଳେ ଏତେ ମଧୁର କଥା କହୁଛନ୍ତି, ଯେତେବେଳେ ଗାଡ଼ି କିଣିସାରିଲା ପରେ ସେ ଆମେ ପଛରେ କଲ୍ କରି ସେ ଆଉ ଚିହ୍ନି ପାରୁନାହାନ୍ତି। ମୋତେ ଲାଗୁଛି ମୁଁ ଓଲା ଗାଡ଼ିକି ଗାଡ଼ି ତ ଷ୍ଟାର୍ଟ କରିପାରୁନି, ଘରୁ ବି କାଢ଼ି ପାରୁନି, ଡାଲା ଅଟୋରେ କାଢ଼ିବି, ଡାଲା ଟଲି ରିକ୍ସାରେ କାଢ଼ିବି, ଧୂପକାଠି ଲଗେଇବି, ଗାଡ଼ି ଆଣିକି ଓଲା ଅଫିସ୍ ଜାଗାରେ ଜାଳିବି ଆଣିକି। ଆଜ୍ଞା, କ'ଣ କରିବି? ଗୋଟେ ଗାଡ଼ି ଯେତେବେଳେ ଷ୍ଟାର୍ଟ ହେଉନି, ମୁଁ ତ କାଟେ କିଣିଛି, ସେମାନେ ରେସ୍ପଣ୍ଡ କରୁନାହାନ୍ତି, ମୁଁ କାହାକୁ ଅଭିଯୋଗ କରିବି? ଆଜ୍ଞା, 1.5 ଲକ୍ଷ ଟଙ୍କା ମୋର ଖାଲି ପାଣିଟା ପଡ଼ିଛି, ଏମିତି ଅନେକ ଲୋକଙ୍କର ଏହି ଅଭିଯୋଗ ହେଉଛି। କିନ୍ତୁ ମୁଁ ଦୟା କରୁଛି, କୌଣସି ଲୋକମାନେ ଓଲା ଗାଡ଼ି ଓଲାର କୌଣସି ଗାଡ଼ି କେବେ କିଣନ୍ତୁ ହିଁ ନାହିଁ।